ସନ୍ଧ୍ୟା ସମୟରେ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଗୋଟିଏ ସୁନ୍ଦର ଗୋଲାପ ବଗିଚା ମୋ ନଜରକୁ ଆସିଲା। ମନ ହେଲା ଯାଆନ୍ତି କି ବଗିଚାକୁ ଟିକିଏ ବୁଲିକି ଆସନ୍ତି। ପାଦ ଆପେ ଟାଣି ହୋଇଗଲା, ଯେମିତିକି ସେଠି କିଛି ଅପୂରଣୀୟ ରହିଯାଇଛି ମୋ ବିନା। ବଗିଚା ଭିତରେ ଯେମିତି ପହଞ୍ଚିଛି ଆଉ ବୁଲୁଛି, ହଠାତ୍ ଗୋଟିଏ ଗଛ ଉପରେ ମୋ ଆଖି ପଡ଼ିଲା। ଯେଉଁ ଗଛରେ କଣ୍ଟା ଅଛି ସତ, କିନ୍ତୁ ଫୁଲ ନାହିଁ। ମୁଁ ଦେଖିକି ଫେରି ଆସୁଥିଲି, ହଠାତ୍ କିଛି ଶବ୍ଦ ଶୁଭିଲା, ସତେ ଯେମିତି ମୋତେ କିଏ ହାତ ଠାରି ଡାକୁଛି, ଭାଇ ଟିକେ ମୋ ଦୁଃଖ ଶୁଣିବ କି? ମୁଁ ଚମକି ପଡ଼ିଲି, ଆଉ କିଛି ସମୟ ଚାହିଁ ଦେଖିଲା ପରେ ଦେଖିଲି ଗୋଟିଏ କଣ୍ଟା ମୋତେ ଡାକୁଛି। ମୁଁ ତା ପାଖରେ ପହଞ୍ଚିଲି ଆଉ ପଚାରିଲି, ଆରେ କଣ୍ଟା ଭାଇ, କ'ଣ ହୋଇଛି ତୁମର? ଏତେ ଉଦାସ କାହିଁକି? ଯାହାର ସୁରକ୍ଷାରେ ଗୋଟିଏ କଢ଼ି ଫୁଟି ସୁନ୍ଦର ଗୋଲାପ ଫୁଲରେ ପରିଣତ ହୁଏ, ତାର ପୁଣି ଦୁଃଖ କ'ଣ? ଶେଷ କଣ୍ଟାଟି ମୋ କଥା ମନ ଦେଇ ଶୁଣୁଥିଲା ଆଉ ସ୍ମିତ ହାସ୍ୟ ଦେଇ କହିଲା, ଭାଇ, ଯେଉଁ ଫୁଲକୁ ମୁଁ ମୋ ଜୀବନ ବାଜି ଲଗାଇ ସବୁ ବାଧାବିଘ୍ନ ସହି ବଞ୍ଚାଏ, ଯେତେବେଳେ ସେ କଢ଼ିରୁ ସୁନ୍ଦର ଫୁଲରେ ପରିଣତ ହୁଏ, ଏ ଦୁନିଆର ସ୍ୱାର୍ଥପର ମଣିଷମାନେ ତାକୁ ମୋ ଠାରୁ ଅଲଗା କରିନିଅନ୍ତି। ଟିକିଏ ବୁଝନ୍ତିନି ଯେ ଫୁଲ ବିନା କଣ୍ଟାର ମହତ୍ତ୍ୱ ଦୁନିଆରେ କିଛି ନାହିଁ। ୟାଠୁ ଆଉ ଦୁଃଖର ବିଷୟ କ'ଣ ହୋଇପାରେ ମୋ ପାଇଁ? ଯାହାକୁ ନେଇ ମୁଁ ଏ ଦୁନିଆରେ ପରିଚିତ ହୋଇଥାଏ, ତାକୁ ମୋ ଠାରୁ ଅଲଗା କରିନିଅନ୍ତି। ଶେଷରେ ମୁଁ ଏ ସ୍ୱାର୍ଥପର ଦୁନିଆକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ସତରେ ଫୁଲ ଆଉ କଣ୍ଟାର ସମ୍ପର୍କ କ'ଣ କ୍ଷଣସ୍ଥାୟୀ ପାଇଁ ଗଢ଼ା ହୋଇଥାଏ?